ଆଜିର ପ୍ରଥମ ପ୍ରଶ୍ନ, ଶ୍ରୀକୃଷ୍ଣଙ୍କ ଗୁରୁ କିଏ? ଆନ୍ସର, ଶ୍ରୀକୃଷ୍ଣଙ୍କ ଗୁରୁ ହେଉଛନ୍ତି ସନ୍ଦୀପନୀ। ପରବର୍ତ୍ତୀ ପ୍ରଶ୍ନ, ରାମଙ୍କ ଗୁରୁ କିଏ? ଆନ୍ସର, ରାମଙ୍କ ଗୁରୁ ହେଉଛନ୍ତି ବିଶ୍ୱାମିତ୍ର। ପରବର୍ତ୍ତୀ ପ୍ରଶ୍ନ, ଭରତଙ୍କ ପତ୍ନୀଙ୍କ ନାମ କଣ? ଆନ୍ସର, ଭରତଙ୍କ ପତ୍ନୀଙ୍କ ନାମ ହେଉଛି ମାଣ୍ଡବୀ। ପରବର୍ତ୍ତୀ ପ୍ରଶ୍ନ, ବିଷ୍ଣୁ କେଉଁଠି ବାସ କରନ୍ତି? ଆନ୍ସର, ବିଷ୍ଣୁ ବୈକୁଣ୍ଠରେ ବାସ କରନ୍ତି। ପରବର୍ତ୍ତୀ ପ୍ରଶ୍ନ, କୈଳାସ ପର୍ବତରେ କିଏ ରୁହନ୍ତି? ଆନ୍ସର, କୈଳାସ ପର୍ବତରେ ଦେବଦେବ ମହାଦେବ ରୁହନ୍ତି। ପରବର୍ତ୍ତୀ ପ୍ରଶ୍ନ, ବ୍ରହ୍ମା କେଉଁଠି ବାସ କରନ୍ତି? ଆନ୍ସର, ବ୍ରହ୍ମା ସତ୍ୟଲୋକରେ ବାସ କରନ୍ତି। ପରବର୍ତ୍ତୀ ପ୍ରଶ୍ନ, କେଉଁ ହିନ୍ଦୁ ଦେବତା ସବୁବେଳେ ଜୋତା ପିନ୍ଧନ୍ତି? ଆନ୍ସର, ସୂର୍ଯ୍ୟ ଦେବତା ସଦାବେଳେ ଜୋତା ପିନ୍ଧନ୍ତି। ପରବର୍ତ୍ତୀ ପ୍ରଶ୍ନ, ରୁକ୍ମିଣୀ କାହାର ପତ୍ନୀ? ଆନ୍ସର, ରୁକ୍ମିଣୀ ହେଉଛନ୍ତି ଶ୍ରୀକୃଷ୍ଣଙ୍କର ପତ୍ନୀ। ପରବର୍ତ୍ତୀ ପ୍ରଶ୍ନ, ଦଶରଥଙ୍କ ତିନି ରାଣୀଙ୍କ ନାମ କଣ? ଆନ୍ସର, ଦଶରଥଙ୍କ ତିନି ରାଣୀଙ୍କ ନାମ ହେଉଛି କୌଶଲ୍ୟା, କୈକେୟୀ, ସୁମିତ୍ରା। ଯଦି ଭିଡ଼ିଓଟି ଭଲ ଲାଗିଛି ସବସ୍କ୍ରାଇବ୍ କରନ୍ତୁ।